ଏଇ ଘରେ ସେ ଜନ୍ମ ହେଇଥିଲ? ସେ ଯେତେବେଳେ ଜନ୍ମ ହେଲା ସେତେବେଳେ ମୁଁ ନଥିଲି, ବାଙ୍କିରେ ଥିଲି। ସାଙ୍ଗେ ସାଙ୍ଗେ ମୋ ବାପା ଲୋକ ପଠେଇ ମୋତେ ଡାକି ଆଣିଲେ। ଝିଅ, ଆମର ଗୋଟେ ପୁଅ ହେଇଛି, ଶୀଘ୍ର ପଳେଇ ଆସ। ଆସିକି ବହୁତ ଖୁସି ହେଇଯାଇଥିଲେ। ମୋ ଦାଦା ମାନେ ସବୁ ଖୁସିରେ ପୁଅ ହେଇଛି ବୋଲି ଲଡ଼ୁ ବାନ୍ଧୁଥିଲେ। ବାପା ଶ୍ରୀଯୁକ୍ତ ବ୍ରଜବିହାରୀ ସାହୁ ଓ ମା ଶ୍ରୀମତୀ ଶରତ କୁମାରୀ ସାହୁଙ୍କ 6 ସନ୍ତାନଙ୍କ ମଧ୍ୟରୁ ସର୍ବକନିଷ୍ଠ ଥିଲେ ପ୍ରଦୀପ। ସେ ବଡ଼ ହୋଇଥିବା ଘର ସାମ୍ନାରେ ତିଆରି ହୋଇଯାଇଛି ଏକ ନୂଆ ପକ୍କା ଘର। ରହିଯାଇଛି ତ କିଛି ସ୍ମୃତି ଆଲମିରା ଭିତରେ ବନ୍ଦ ହୋଇ, କିନ୍ତୁ ସେହି ଆଲମିରାର ବହି ଭିତରେ ପ୍ରଦୀପଙ୍କ ସ୍ୱର ଖୋଜିଥିଲି। ଶିଉଳି ଲାଗିଥିବା କାନ୍ଥରେ ମୁଁ ଖୋଜିଥିଲି ତାଙ୍କ ହାତ ଚିହ୍ନ। ଘର କୋଠରୀକୁ ପଚାରିଥିଲି ପ୍ରଦୀପ କରିଥିବା ଦୁଷ୍ଟାମୀ। ଗଛ ଡାଳରେ କାନ ଡେରି ଶୁଣିବାକୁ ଚାହିଁଥିଲି 50 ପୂର୍ବର ସେହି ଅକୁହା ଗଳ୍ପ। ପିଲାବେଳେ ବହୁତ ଦୁଷ୍ଟ ଥାଏ, ଭଲ ପାଠ ପଢେ, ସ୍କୁଲରେ ପଢି ସାରିବି ଘର ହେଲା।